ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ବେହେରା, କେନ୍ଦୁଝରରୁ। ମୋ କବିତାର ଶୀର୍ଷକ କାର୍ତ୍ତିକ ମାହାତ୍ମ୍ୟ। ବିଷ୍ଣୁଙ୍କର ପ୍ରିୟ ଏକାର୍ତ୍ତିକ ମାସ, ଧର୍ମରେ ରଖିଲେ ଜୟ। ମହାପୁଣ୍ୟ ଫଳ ମିଳଇ ସଂସାରେ, ପାପ ତାପ ହୁଏ କ୍ଷୟ। କୃତ୍ତିକା ନକ୍ଷତ୍ର ସ୍ପର୍ଶ ଦେଇଥାନ୍ତି, ତେଣୁ ତା କାର୍ତ୍ତିକ ମାସ। ଧରମ କାର୍ଯ୍ୟରେ ନିୟୋଜିତ ହେଲେ, ଜୀବନ ଲାଗେ ସରସ। କାର୍ତ୍ତିକ ମାସର ପାହାନ୍ତି ଶୀତରେ, କରିଲେ ପ୍ରଭାତୁ ସ୍ନାନ। କୋଟି ପୁଣ୍ୟଫଳ ପାଏ ସେ ମହୀରେ, ଆମିଷ କଲେ ବର୍ଜନ। ମାସ ମଧ୍ୟ ଶ୍ରେଷ୍ଠ ଏ ଧରମ ମାସେ, କରେ ଯେ ମୃତ୍ୟୁବରଣ। ବୈକୁଣ୍ଠବାସ ଲାଭ କରେ ସିଏ, ଲୋଭଇ ପ୍ରଭୁ ଚରଣ। କାର୍ତ୍ତିକର ପ୍ରତିଦିନ ପୂତ ପବିତ୍ର, ଲାଗେ ଉତ୍ସବମୟ। ବିଷ୍ଣୁ ହନ୍ତି ଦୋଷ ହରିଭଜନରେ, ବିତାଇ ଦେଲେ ସମୟ। କାର୍ତ୍ତିକ ମାସରେ କାଳିଆ ସାଆନ୍ତ ଦାମୋଦର ବେଶ ହୋଇ, ଭକତଙ୍କ ମନ ମୋହି ନେଇଥାନ୍ତି, ରତନ ବେଦୀରେ ଥାଇ। ରାସ ପୂର୍ଣ୍ଣିମା ତିଥିରେ ସୁନାବେଶକୁ, ଭକତ ଦର୍ଶନ କରନ୍ତି। ଭାବ ବିନୋଦିଆ ସେନଟ ଖଟିଆ, ଜଗତକୁ ଆଦରନ୍ତି। ନିଷ୍ଠାରେ ପାଳିଲେ କାର୍ତ୍ତିକ ପୂର୍ଣ୍ଣିମା, କରି ଜପତପ ଧ୍ୟାନ। ସନ୍ଧ୍ୟା ଦୀପ ପରେ ପୁରାଣ ଶ୍ରବଣେ, ପାଏ ସେହୁ ମହାପୁଣ୍ୟ। କାର୍ତ୍ତିକ ପୁରାଣ କହେ ପ୍ରଭୁଙ୍କ ଗାଥା, ଶ୍ରବଣେ କଟଇ ଦୋଷ। ବୃନ୍ଦାବତୀ ଜଳନ୍ଧର ଦୈତ୍ୟଙ୍କ କଥା, ବୁଝିଲେ ମିଳେ ସନ୍ତୋଷ। ପଞ୍ଚୁକରେ ହୁଏ ପୁଣି ଶରତ ରାସ, ବିଷ୍ଣୁ ମନ୍ଦିରରେ। ରାଧାକୃଷ୍ଣଙ୍କର ଲୀଳା ଅମୃତ ରସ, ମନରେ ଭକତି ଭରେ। କାର୍ତ୍ତିକ ମାସରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱର। ଶିବ ପାର୍ବତୀଙ୍କ ଆଶୀର୍ବାଦ ପାଇ, ବଧିଲେ ତାରକାସୁର। କାର୍ତ୍ତିକେଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ, ମନକୁ ମିଳଇ ଶାନ୍ତି। କାମ କ୍ରୋଧ ଲୋଭ ଦୂର ହୋଇଯାଏ, ମିଳେ ଗତି ମୁକତି। ସାଧବ ପୁଅଙ୍କୁ ମନେ ସୁମରି, ଡଙ୍ଗାଟିଏ ଦେଉ ଭସାଇ। ଆକା ମା ବଇ କହି ପାନଗୁଆ ଥୋଇ, ଦୀପଟିଏ ଦେଉ ଲଗାଇ। କାର୍ତ୍ତିକ ମାସର ପୁଣ୍ୟ ପଞ୍ଚୁକରେ, କରିଲେ କାର୍ତ୍ତିକ ବ୍ରତ। ଏ ଜୀବନ ଧନ୍ୟ ହୁଏ ଶ୍ରୀ ବିଷ୍ଣୁ ପ୍ରାପ୍ତ।